श्रद्धा और आद्या की जोड़ी। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଆଉ ଆଧ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। Good morning. ଦେଖନ୍ତୁ, ସକାଳୁ ଉଠିଗଲି, ଫ୍ରିଜ୍ରୁ ଆମ୍ବ କାଢ଼ିକିରି ବାହାରେ ରଖିଦେଲି ଆଉ ଅଟା ଦଳିଦେଲି ପୁରୀ ପାଇଁକା। ତ ଆଜି ହେବ ପୁରୀ ଆଉ ଚାହା ଆଉ ବ୍ରେକଫାଷ୍ଟ। ଆଜି ଉଠିଲୁ ଲେଟ୍ରେ, ପିଣ୍ଟୁ ଆଜି ଅଫିସ୍ ଯାଇନି, ମିଶିର ତ ସ୍କୁଲ ଛୁଟି, ଆଉ ସେଥିପାଇଁ ଆମେ ଲେଟ୍ ଉଠିଲୁ। ତ ସେଥିପାଇଁ ବନୁଛି ଏବେ ପୁରୀ ଚା। ଅଟା ଦଳିଦେଲି, ଏବେ ପୁରୀ ମୁଁ ବେଲୁଛି, କାହିଁକିନା ଇଏ ଚୁଲା ନା ଇଲେକ୍ଟ୍ରିକ୍ ଚୁଲା, ତ ଥରେ ତେଲ ଗରମ ହେଇଗଲେ ତ ଏକା ସାଙ୍ଗରେ ଛାଣିଦେବ, ସୁବିଧା ହେବ। ଗୋଟି ଗୋଟିକି ଛାଣେ, ମାନେ ବେଲିକିରି ଛାଣିବା ଟିକେ ଅସୁବିଧା ହେଉଛି, ଗ୍ୟାସ୍ କମା ଇଏ। ତ ସେଥିପାଇଁ ମୁଁ ଏକାଥରେ ମାନେ ବେଲି ଦେଉଛି, ତାପରେ ଛାଣିବି। ଆମେ ତିନି ଜଣଙ୍କର, ଆଉ ଏତେ ପୁରୀ ବି ମାନେ ନୁହଁ କି ଲେଟ୍ ହେବ। ଆଉ ସେଥିପାଇଁ ମୁଁ ଆଗତୁରା ବେଲି ଦେଉଛି, ତାପରେ ଛାଣିବି। ତ ଏବେ ଦେଖନ୍ତୁ, ଆଧେ ଆସିଗଲା ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କରିବା ପାଇଁ। Good morning. ଦେଖନ୍ତୁ ସାଙ୍ଗମାନେ, ବନ୍ଦ କରିଦିଏ, ନହେଲେ ଶୁଭିବ। ଦେଖନ୍ତୁ, ଚାହା ବସେଇଛି, ତେଲଟା ଫୋପଡ଼ା ହେବ ଯାହା ରହିଲା। ଆଉ ଇଏ ହେଲା ପୁରୀ। ତ ଆମେ ଏବେ ବ୍ରେକଫାଷ୍ଟ କରିବୁ ଏଥିରେ। ଦେଖନ୍ତୁ, ଚାହା ବସିଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲା ପିଣ୍ଟୁ। ତା ଦେହରେ ମାନେ ଚିକେନ୍ ଭଲକି ଧୋଇ ଧାଇକିରି ତା ଦେହରେ ଲୁଣ ହଳଦୀ, ଲୁଣ ପକେଇନଥିଲା, ତେଲ ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା ସବୁ ପକେଇକିରି ପୁରା ମ୍ୟାରିନେଟ୍ କରିକିରି ରାତି ସାରା ଫ୍ରିଜ୍ରେ ରଖିଥିଲା। ଏବେ ସକାଳକୁ ବନିବ। ତ ଏବେ ମୁଁ ଯେଉଁ କିଚେନ୍ରେ ସବୁ ପୁରୀ ହେରିକା ବନେଇଥିଲି, କିଚେନ୍ ଗନ୍ଦା ଥିଲା, ତ ମୁଁ କହିଲି ମୁଁ କିଚେନ୍ ସଫାସୁତୁରା କରିଦିଏ। ବାସନ କୁସନ ରାତିରେ, ଆକ୍ଚୁଆଲି ଆମେ ମା ଝିଅ ଜଲ୍ଦି ଖାଇକିରି ଶୋଇବାକୁ ପଳାଉ। ତ ପିଣ୍ଟୁର ଅଫିସ୍ କାମ ଥାଏ, ସିଏ ଲେଟ୍ରେ ଖାଏ। ବେଳେବେଳେ ଆମ ସାଥିରେ ଖାଇଦିଏ। ଯେଉଁଦିନ ସାଥିରେ ଖାଇଦିଏ, ତ ମୁଁ ସେଦିନ ରାତିରେ ବାସନ ସବୁ ଧୋଇକି ଶୋଇପଡ଼େ। ଆଉ ଯେଉଁଦିନ ସେ ରାତିରେ ନ ଖାଏ, ସେ ଲେଟ୍ରେ ଖାଏ, ତ କାମ ଥାଏ ତା'ର ଯେଉଁଦିନ, ସେ ଲେଟ୍ରେ ଖାଏ। ତ ସେଥିପାଇଁ ବାସନ କୁସନ ମାନେ ଲେଟ୍ରେ ଧୁଏ। ଏବେ କାଲି ରାତିରେ ଯେଉଁଟା ଧୁଆ ହେଇଥିଲା, ତାକୁ ମୁଁ ରଖୁଛି। ତାପରେ ବାସନ ମାଜି ସାରିଲେଣି, ଏବେ ବାସନ ସବୁ ରଖିଦେବି। ତାପରେ ଛୋଟ ଜାଗାଟା ନା, ତାପରେ ବାସନ ସବୁ ଧୋଇକିରି ରଖିବି। ଏବେ ଦେଖନ୍ତୁ, ବାସନ ଧୋଉଛି। ତ ମୁଁ ତାକୁ କହିଲି, ମୁଁ ବାସନ କୁସନ ଧୋଇଦିଏ, ତାପରେ ଗ୍ୟାସ୍ କ୍ଲିନ୍ କରିଦିଏ, ସବୁ ମାନେ କାଉଣ୍ଟର ଟପ୍ କ୍ଲିନ୍ କରିଦିଏ, ତାପରେ ତୁ ଚିକେନ୍ ବନେଇବୁ। ତ ଚିକେନ୍ ତ ମୁଁ ଆପଣମାନଙ୍କୁ ଦେଖେଇଲି, ସେ ରାତିରେ ପୁରା ମ୍ୟାରିନେଟ୍ କର। ଆକ୍ଚୁଆଲି ସେ ରାତିରେ ଏଇଥିପାଇଁ ମ୍ୟାରିନେଟ୍ କରିକି ରଖିଥିଲା କି ସକାଳୁ ଜଲ୍ଦି ଜଲ୍ଦି ବନେଇକିରି ସେ ନେଇକିରି ଅଫିସ୍, ଟିଫିନ୍ ନେଇକିରି ଅଫିସ୍ ଯିବ। ଆଜି ଆଜି ବି ଶୁକ୍ରବାର, ତ ଅଫିସରେ ତ ଲଞ୍ଚ ଦିଅନ୍ତି, ହେଲେ ସେମାନେ ଆଜି ଇଣ୍ଡିଆନ୍ ଖାନା ଦେଉନାହାନ୍ତି, ଅଲଗାର ଖାନା ଦେଉଛନ୍ତି। ସେଥିପାଇଁ ସେ ତାକୁ ନେଇକି ଯିବାର ଥିଲା, ହେଲେ ନିଦ ଭାଙ୍ଗିଲାନି ଆଉ ଚିକେନ୍ ବନି ପାରିଲାନି। ସେ ଅଫିସ୍ ଯିବନି ବୋଲି ମନା କରିଦେଲା। ଦେଖନ୍ତୁ, ମୋର ମାନେ ହେୟାର୍ ନା ବହୁତ ସିଲ୍କି, କେଉଁ ବି ରବର ବ୍ୟାଣ୍ଡ ରହୁନି। ଦେଖ, ମୁଣ୍ଡରେ ଲଗେଇଥିଲି, ରବର ବ୍ୟାଣ୍ଡ ଗଳି ପଡ଼ିଲାଣି ତଳେ। ଇଏ ଦେଖନ୍ତୁ ଚେରି, ଆଉ ଇଏ ଥିଲା ନା ଅଦା ରଖିଥିଲି। ତ ସେ ଜାଗାଟା ନା ବହୁତ ଚଉଡ଼ା ହେଉଥିଲା, ଫ୍ରିଜ୍ ଛୋଟଟା, ଜାଗା ହେଉନି। ତ ମୋ ପାଖରେ ଗୋଟେ ଫ୍ରିଜ୍ ଷ୍ଟୋରେଜ୍ ଥିଲା, ମୁଁ ତା ଦେହରେ ତେଲ ରଖିଥିଲି। ତ ମୁଁ ସେଥିପାଇଁ ତାକୁ ଏକ୍ସଚେଞ୍ଜ କରିକି ତା ଦେହରେ ରଖିଦେଲି, ଟିକେ କମ୍ ଜାଗା ନେବ। ଆଉ ଏଇ ଆକୁ ଧୋଇଦେବି, ଆଉ କିଛି ସଜ ଜିନିଷ ପୁରେଇଦେବି। ଏବେ ଯେ ଏଇ ଯେଉଁ ଡବାଟା ଧଳାଟା ଦେଖାଯାଉଛି, ଫ୍ରିଜ୍ରେ ଥିଲା ଅଦା। ଏବେ ଦେଖନ୍ତୁ, ସାରା ବାସନ ଧୁଆ ସରିଲା, ଗ୍ୟାସ୍ କ୍ଲିନ୍ କରିସାରିଲି। ଏବେ ଦେଖନ୍ତୁ, ଆପଣଙ୍କର କାହାର ଆଦତ ଅଛି କି ଏମିତି ମାନେ ହାତଟାକୁ ମାନେ ଇଏ କରି ପୋଛି ଦେବାର? ତାପରେ ମୁଁ ସେଠି ଯାଇଥିଲି, ଚାଉଳ ଆଉ ବିରି ବତୁରେଇଛି। ଆକ୍ଚୁଆଲି ଆମେ ଆଉ ଜଣେ ଓଡ଼ିଆ ଏଠି ଅଛନ୍ତି, ଆମେ ଡିସାଇଡ଼୍ କରିଛୁ, ଆଉ ସିଏ ପୋଡ଼ ପିଠା ବନେଇବେ ରଜରେ, ଆଉ ମୁଁ ମାନେ ବନେଇବି କ'ଣ କହିଲେ, ଇଟିଲି ଆଉ ଘୁଗୁନି। ସେଥିପାଇଁ ଚାଉଳ ବିରି ବତୁରେଇବାକୁ ଗଲି। ଏବେ ଦେଖନ୍ତୁ, ପିଣ୍ଟୁ ଚିକେନ୍ କରି ବନେଇବା ପାଇଁକା ପ୍ରଥମେ ଆଳୁକୁ ଭାଜି କାଢ଼ିଦେଲା। ତାପରେ ଚିକେନରେ ନା ଗରମ ମସଲା ବୋଲି କାଠ ମସଲା, ଆଉ କ'ଣ କହିଲ, ସେ ଯେଉଁ ଇଲାଇଚି, ଗୁଜୁରାତି, ଗୁଜୁରାତି, କାଠ ମସଲା, ତେଜପତ୍ର, ଶୁଖିଲା ଲଙ୍କା ବାସ୍, ଆଉ ପିଆଜ ପକେଇକିରି ପିଆଜ ଭଲକିରି ଜାରିଦେଲା, ମାନେ ଲାଲ ଲାଲ ହେଇଗଲା ଯେମିତି ପିଆଜ। ତାପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲା ଚିକେନ୍, ବାସ୍ ୟାକୁ ପକେଇଲା, ଆଉ କିଛି କରିବନି। ବାସ୍ ସେଇଆକୁ ଚିକେନରୁ ମାନେ ପୁରା ଭଲକିରି କଷିବ। ଚିକେନ୍ ତ ବହୁତ ସଫ୍ଟ ହେଇଯାଇଛି ନା ଫ୍ରିଜ୍ରେ ରହିକିରି, ତ ତାକୁ ବେଶୀ ଟାଇମ୍ ବି ଲାଗିନଥିଲା। ଚିକେନକୁ ତ ଧୀରେ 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 ଏମିତି ଖୋଲା, ଏମିତି ଖୋଲା ଗ୍ୟାସ୍କୁ ମିଡ଼ିୟମ୍ ରଖିକିରି ତାକୁ ଭଲକିରି କଷିଥିଲା। ଆଉ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ କଷିଥିଲା କି ବେଶୀ ହେବ, ମୁଁ ଟାଇମ୍ ତ ଜାଣିନି। ସେ ତାର ଚିକେନ୍ ବନେଇବାକୁ ଲାଗି ବନେଇଲା, ତ ମୁଁ ଗଲି ଗାଧୁଆ ପାଧୁଆ କଲି। ତ ଏବେ ଦେଖନ୍ତୁ, ଚିକେନକୁ ଭଲକିରି ବହୁତ ଟାଇମ୍ ତ କଷି ସାରିଲାଣି। ଚିକେନ୍ କେତେ ମାନେ ଟିକେ କଡ଼େଇରେ ବେଶୀ ଥିଲା ନା, ଏବେ ଟିକେ କମି ଆସିଲାଣି। ତ ଚିକେନକୁ କଷି ସାରିଲାଣି, ତ ଏବେ ନା ହାଲକା ଟିକେ ପାଣି ଦେଉଛି। ଆକ୍ଚୁଆଲି ଟିକେ ତଳେ ବୋଧେ ଟିକେ ଲାଗି ଯାଇଥିଲା, ସେଥିପାଇଁ ହାଲକା ଟିକେ ପାଣି ଦେଉଛି। ଅଲରେଡ଼ି ଚିକେନ୍ ଭଲକିରି ଭାଜି ହେଇସାରିଲାଣି, ତ ଏବେ ଆଳୁ ପକେଇବ। ଆଉ ଟମାଟର ଆକ୍ଚୁଆଲି ନା ତା'ର ମିଟିଂ ବି ଚାଲିଥିଲା। ମୁଁ ଗାଧେଇ ପଳେଇଲି ଆଉ ସେ ତା'ର ମିଟିଂ ବି ଚାଲିଥିଲା। ସେତେ ଗ୍ୟାସ୍ ଟିକେ କମେଇ ଦେଇ ଯାଉଥିଲା, ସାଡ଼େ ଟିକେ ମିଟିଂ କରୁଥିଲା, ଆଡ଼େ ଟିକେ ଚିକେନ୍ ଖେଳଉଥିଲା। ଆଉ ତ ଟମାଟର ପକେଇଲା ଏବେ। ତ ଆଳୁ ଆଉ ଟମାଟର ପକେଇଲା, ବାସ୍। ଆଉ କିଛି ସମୟ ପରେ ତା'ର ଚିକେନ୍ ବନିଯିବ। ଚିକେନ୍ ନା ଆମେ ମା ଝିଅ ତ ଗାଧେଇ, ମୁଁ ତ ଗାଧେଇ ଆସିଲା ବେଳକୁ ତା ଚିକେନ୍ ଅଲମୋଷ୍ଟ ହେଇଯାଇଥିଲା। ମୁଁ ଆଉ 10-15 ମିନିଟ୍ରେ ଖାଇଲି ଆଉ ଚିକେନ୍ ବହୁତ ଟେଷ୍ଟ ବନିଥିଲା। ଆପଣ ଏଇ ଟାଇପ୍ର ଥରେ ଟେଷ୍ଟ ମାନେ ବନେଇକିରି ଦେଖନ୍ତୁ, ବହୁତ ଟେଷ୍ଟ ଚିକେନ୍ ବନିଥିଲା ତା'ର। ଆମେ ମା ଝିଅ ତ ଖାଇସାରିଥିଲୁ। ସିଏ ତାର ତ ମିଟିଂ ଥିଲା, ସେ ଲେଟ୍ରେ ଖାଇଲା, କିନ୍ତୁ ମଝିରେ ଆସି ପଚାରୁଥିଲା ଚିକେନ୍ ତରକାରୀ କେମିତି ହେଇଥିଲା। ନାଇଁ ନାଇଁ, ଭଲ ହେଇଥିଲା। ଆଉ ଏମିତି ବି ସେ ନନଭେଜ୍ ବହୁତ ଭଲ ବନାଏ। ପିଣ୍ଟୁ ହାତର ଚିକେନ୍, ଚିକେନ୍, ମଟନ୍, ମାଛ, ଅଣ୍ଡା ସବୁ ସେ ଭଲ ବନାଏ। ନନଭେଜ୍ ସେ ଆମ ଘରେ ସେଇ ବନାଏ। ଏବେ ଦେଖନ୍ତୁ, ମୁଁ ସେପଟରେ କ'ଣ କଲି କହିଲ? ମୁଁ ଗାଧେଇ ଆସିକିରି ଭାତ ବସେଇ ନଥିଲି, ତ ମୁଁ ପାଣି ବସେଇକିରି ଏଇ ଭାତ, ସରି, ଗାଧେଇବା ପୂର୍ବରୁ ମୁଁ ଭାତ ବସେଇ ଦେଇ ଯାଇଥିଲି। ତ ସିଏ ତା'ର ଦେଖିକିରି ଗାଳିଥିଲା। ଆଉ ମୁଁ ଆଇଲା ବେଳକୁ ଭାତ ଗାଳି ସାରିଥିଲା ଆଉ ତରକାରୀ ବି ତା'ର ହେଇ ଅଲମୋଷ୍ଟ ଆଉ 10-15 ମିନିଟ୍, ଆଉ 5-10 ମିନିଟ୍ରେ ହେଇଯାଇଥିଲା। ତ ଏବେ ଦେଖନ୍ତୁ, ମୁଁ ପଳେଇଛି ଗାଧେଇ, ତା'ର ଚିକେନ୍ ବସିଛି। ଏବେ ଦେଖନ୍ତୁ, ଫାଇନାଲ୍ ଚିକେନ୍ ବନିଗଲା। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ଯିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୟା ବ୍ଲଗ୍ରେ। ବାଏ, ହାପି ରଜ।